ସାଙ୍ଗ ଆରେ ମାଲ କାହାନ୍ତି? ଆରେ ରୁହ ତେ ବିକଳିଆ କାହିଁ ହଉଛ? ଏ ଛାଡ଼, ଏଇ କାମ ମୋ ଦ୍ୱାରା ନୁହଁ, ବେକାର ହେଇଗଲା ଆଉ। ଶଳା ସାଙ୍ଗଟା ମୋର ପଳେଇଲା, ଭଲ ହେଇଛି, ହେଲେ କ'ଣ କରିବି? କେତେ ସମୟ ଛିଡ଼ା ହେବି? କାନ୍ଧ ପୀଡ଼ା ହେଇଗଲାଣି, ନହେଲେ ବର୍ବାଦ ହେଇଯିବି। ହେ ମା ପିତା ଶୁଣି ଗୋଟେ ପଠାଲୋ, କେହି ଗୋଟିଏ ଦେଖାଯାଉନି, ଖରା ବେଳଟାରେ ଛିଡ଼ା ହେଇଛି। ଓ ଭାଇ ଓ, ଆରେ କାହିଁ ଖରା ବେଳଟା ଛିଡ଼ା ହେଇଛ? କେହି ଆସିବେନି। ଦେଲ ମୋ ମାଉଁସ ଦେଲ, ତମେ ତମ ଘରକୁ ଯାଅ। ଭାଇ ଟିକେ ରୁହ, 2 ମିନିଟ୍ ରୁହ, ଏତେ ସମୟ ଛିଡ଼ା ହେଲେଣି, ବାଉଁଶଟା ନେଇଯିବ। ଛେ, ଏ ଲୋକଟା କେଉଁଠି ଥିଲା କି ଜାଣି, ମୋ କାମ ସବୁ ଭଣ୍ଡୁରୁ କରିଦେଲା। ଛେ ତେରିକା।